Hello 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 hello. କ'ଣ ଡରିଗଲ ନା କ'ଣ? ମୁଁ ଆଖବା ଆଉ କିଏ ଆଇବ ତମଣୁ ବିଜାର କରେ। ହଉ, ଏଇଠି ଆଜି କଟି ପୋଟଳ ଆଳୁ ଝୋଳ ବନେଇଲି ଭାବିଲି ତ ସେଥିପାଇଁ ଭିଡ଼ିଓଟା ସେୟାର କରୁଛି। କଟି ପୋଟଳ ମୁଁ 300 ଗ୍ରାମ ନେଇଛି। ତମ ଘର ଅଧିକ ଥିବ ହେଲେ ନେଇପାରିବ, ସେମିତି କିଛି ନାହିଁ। ଆଳୁ 3ଟା ନେଇଛି। ଆମର କିଏ ଏତେ ଆଳୁ ଖାଉନି ନା, ଆଳୁ ଅଧିକ ଖାଉଛୁ, ଆଳୁ ପ୍ରିୟ ମାନେ ଆମେ। ତାପରେ କଟି ପୋଟଳ ଆଳୁକୁ ଛାଣିଦେବ, କଡ଼େଇ ବସେଇବ। ନ କଡ଼େଇ ବୋଇଲେ କେମିତି କରିବ ସେଇଟା କହିକିନା କ'ଣ? କଡ଼େଇ ବଇଲା ପରେ ଟିକେ ଚିନି ପକେଇବ ହେଠି, ରଙ୍ଗ ଆଇବା ପାଇଁ, ମିଠା ହେବା ପାଇଁ ନାଇଁ ହେଲା। ଟିକେ ନାୱା ପକେଇବ। ଚିନି ପକେଇଲା ପରେ ସବୁ ଗୋଟା ମସଲା ଦେଇକି ପିଆଜ ପକେଇ ଭାଜିଦେବ। ପିଆଜଟା ପୁରା ରଙ୍ଗ ହେଲା ପରେ, ଟିକେ ରୁହ, ମୁଁ ଥକିଗଲି, ପାଣି ଟିକେ ପିଉଛି। ବାପରେ, ଆରେ କେମିତି ସମସ୍ତେ ଭିଡ଼ିଓ ଏତେ ଏତେ କରୁଛନ୍ତି କେଜାଣି? ମୁଁ 2 ଦିନ ଥରେ ଗୋଟେ ଭିଡ଼ିଓ ହେଲେ କରିପାରୁନି। ଛାଡ଼ ଛାଡ଼। ତାପରେ ପିଆଜ ବଟା ପକେଇବ। ପିଆଜ ବଟା ପକେଇକି ପୁରା ଭଲସେ କଷିଦେବ। ତାପରେ ଅଦା ରସୁଣ ପକେଇବ। ଅଦା ରସୁଣ ପକେଇକି ପୁରା ଭଲସେ କଷିଦେବ। ଅଦା ରସୁଣ ପୁରା ସେ ଦେଖ, ଭଲସେ କଷିବ। ଆଉ ଥରେ କହିବନି ମୁଁ କହିନଥିଲି ଏଲି ମାତ୍ର ମୋତେ 200 ଦେଲେ ହେବନି। ତାପରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ବାସ୍ ଏତିକି ଏକା ହେଲା। ଏତିକି ପକେଇ ପୁରା ଭଲସେ କଷିବ, କଷିବ, କଷିବ। ସେମାନେ ମସଲା ଆଉ ତେଲ ପୁରା ଅଲଗା ହେଲା ପରେ ଏତେ ଭଲସେ କଷିବ। ତାପରେ ଟମାଟୋ 2ଟାକୁ ପୁରା ବାଟିଦେବ। ଆମର ବମ୍ବେରେ ରହୁଛି ଆଜ୍ଞା, ଟମାଟୋ ଏତେ ଖଟା ନାହିଁ, ସେଥିପାଇଁ 3ଟା ବାଟିଲେ ହେଲେ କିଛି ଫରକ ପଡ଼ୁନି। ବଟ୍ ଆପଣ ଗାଁରେ ଥିଲେ ଦେଶୀ ଟମାଟୋ ଗୋଟେ ବଡ଼ଡ଼ି ବାଟିଲେ ହେଲେ ହେଇଯିବ। ନାଇଁଲେ ଆପଣ 2ଟା ବାଟିପାରିବେ ଆଉ ହେଲା, ଆପଣ ଉପରେ ରହିଲା। ବାଟିକି ପକେଇକି ପୁରା କଷିବ। ଟମାଟୋଟା ଟିକେ ଅଧିକ ଟାଇମ୍ କଷିବ ନାଇଁ ନା, କଞ୍ଚା ଟମାଟୋଟା ଟିକେ ସ୍ମେଲ୍ ଲାଗିବ କି କ'ଣ, ଆଉ ଥରେ କହିବେ ବିଜାର, ଘର ଲୋକ କ'ଣ ଗାଳି କରିବେ। ଭଲସେ କଷିଦେଲା ପରେ କଟି ପୋଟଳ ଆଳୁଟାକୁ ପକେଇ ସେଟା ପୁରା କଷିବ, ଖାଲି କଷିବ। ମୁଁ ଏ କଷିବ ୱାର୍ଡ଼ଟା ଭିଡ଼ିଓରେ 20 ଥର କହିସାରିଥିଲି ତ ଆପଣ ପୁରା ବୋର୍ ହେଇଯାଇଥିବେ ନାଇଁକି? ହଉ ଛାଡ଼, ଆଗକୁ ଆଉ ଗୋଟେ ନୂଆ ଜିନିଷ ଆଣି ସେଇଟା କଷିଆନି, ଆଉ କ'ଣ କରିବା ହେଲା। କଟି ପୋଟଳ ଆଳୁ କଷିଲା ପରେ ଗରମ ପାଣି ଦେବ। ଥଣ୍ଡା ପାଣି ଭୁଲରେ ହେଲେ ଦେଇଦେବନି, ଆଉ ଥରେ କହିବ ଏଇଠି ଆଗେ କହିନଥିଲେ। ଗରମ ପାଣି ଆକା ଦେବ। ଗରମ ପାଣି ଦେଲା ପରେ ସେଇଟା ଟକର ମକର କରି ଫୁଟିବ। ପୁରା ଫୁଟିଲା ପରେ ସେଟାକୁ ଟିକେ ଘୋଡ଼େଇ ଦେବ। କଟି ପୋଟଳ ଆଳୁଟା ସିଝିଯିବ। ତା ଉପରୁ ଉପରୁ ଚିକେନ୍ ମସଲା ଗୁଣ୍ଡ ଟିକେ, କସ୍ତୁରୀ ମେଥି ଟିକେ ଦେଇଦେବ ହେଲା। ତାପରେ ତ ହେଇଗଲା ଝୋଳ ଆଉ ଚିକେନ୍ ତରକାରୀ ପରିକା ଲାଗିବ, ବିଶ୍ୱାସ କର। ରହିଲେ ଆଜ୍ଞା, ଜୟ ଜଗନ୍ନାଥ।